ରାଜନୈତିକ ଫାଇଦା ହାସଲ କରିବା ପାଇଁ ବିଜେଡିରୁ ବିତାଡ଼ିତ ସାଂସଦ ବାବୁ ବୈଜୟନ୍ତ ନିଜ ଟିଭିକୁ ଲଗାଇଛନ୍ତି। ଖାସ୍ ସେଇଥିପାଇଁ ବାବୁଙ୍କ ଗଣମାଧ୍ୟମକୁ ବିଜେଡିର ବୟକଟ। ପ୍ରଥମେ ବାବୁଙ୍କୁ ବୟକଟ, ଆଉ ଏବେ ତାଙ୍କ ଗଣମାଧ୍ୟମକୁ। ତେବେ ତଥାପି ମଧ୍ୟ ବିଭ୍ରାନ୍ତ କରିବାକୁ ପଛାଉନି ତାଙ୍କ ଗଣମାଧ୍ୟମ। ବାବୁଙ୍କ ଉଦ୍ଦେଶ୍ୟ ଚରିତାର୍ଥ କରିବାକୁ ପୁରା ଲାଗି ପଡ଼ିଛି। ଓଡ଼ିଶା ଇତିହାସରେ ଲାଗିଲା କଳଙ୍କ, ଗଣମାଧ୍ୟମ ହେଲା ବାଛନ୍ତ, ପକ୍ଷପାତିତାର ଅଭିଯୋଗ। ତେବେ ପାଣ୍ଡିଆନଙ୍କ ଚରିତ୍ର ସଂହାର କରିବାକୁ ପଛଉନି ବାବୁଙ୍କ ଟିଭି। ଗଣମାଧ୍ୟମର ହୀନ ଚକ୍ରାନ୍ତକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। ଶିଳ୍ପପତି ଆଉ ତାପରେ ସାଂସଦ, ପ୍ରଥମେ ରାଜ୍ୟସଭା ଆଉ ତାପରେ ଲୋକସଭା, ସିଧାସଳଖ ନିର୍ବାଚନକୁ ଡରୁଥିବା ସାଂସଦ ଭାବେ ପରିଚିତ ବାବୁ ବୈଜୟନ୍ତ ପଣ୍ଡା। ଖାଲି ସେତିକି ନୁହେଁ, ବାବୁଙ୍କ ଘର ମାଲିକାନାରେ ରହିଛି ଏକ ପ୍ରମୁଖ ଟିଭି ଗଣମାଧ୍ୟମ, ଆଉ ତାହା ଓଟିଭି ଭାବେ ପରିଚିତ। ବାବୁ ବିଜେଡି ଆରମ୍ଭ ହେବା ଦିନଠାରୁ ଦଳରେ ଜଣେ ଶୃଙ୍ଖଳିତ ନେତା ଭାବେ କାର୍ଯ୍ୟ କରି ଆସିଛନ୍ତି। ବାବୁଙ୍କ ଠାରେ ବି ଜଣେ ପଢୁଆ ମନୋଭାବ ରହିଛି। ଜାତୀୟ ଗଣମାଧ୍ୟମରେ ବି ବାବୁଙ୍କ ଦବଦବା ରହିଛି। ବହୁ ଆର୍ଟିକିଲ୍ ଠାରୁ ଆରମ୍ଭ କରି ପ୍ରଯୁକ୍ତି ବିଦ୍ୟା ପ୍ରତି ରହିଛି ବାବୁଙ୍କର ବହୁତ ଆଗ୍ରହ। ହେଲେ ବାବୁଙ୍କ ରାଜନୈତିକ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ବାବୁ କେତେବେଳେ କାହାକୁ ପକାନ୍ତି ବଳି, ଆଉ ବଳି ପାଇଁ ବ୍ୟବହାର କରନ୍ତି ତାଙ୍କ ଟିଭି। ଏପରିକି ନିଜ ଟିଭିକୁ ଲୋକଲୋଚନକୁ ଆଣିବା ପାଇଁ ଅନ୍ୟ ଏକ ଟିଭିକୁ ବଳି ଦେବା ଭଳି ଅଭିଯୋଗ ବି ରହିଛି ବାବୁଙ୍କ ନାଁରେ। ଶୁଣନ୍ତୁ କ'ଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ, ନଜର ପକାନ୍ତୁ। ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଗଣମାଧ୍ୟମ ଜଣେ ବ୍ୟକ୍ତି ବିଶେଷଙ୍କ ଚରିତ୍ର ସଂହାର କରିବା କେତେ ଦୂର ଠିକ୍? ଚରିତ୍ର ସଂହାରଟା ମାନେ କାହାର ବି କରିବା ଉଚିତ ନୁହଁ। ମାନେ ଚରିତ୍ର ସଂହାର ମାନେ ଯୋଉଟା ଚରିତ୍ର କିଏ କାହାର ସଂହାର କରେ ଏବଂ କାହିଁକି କରେ? ଗଣମାଧ୍ୟମର ଦାୟିତ୍ୱ ହଉଛି ଯେ ଲୋକଙ୍କ କଥା କ୍ଷମତା ପାଖରେ ପହଞ୍ଚେଇବ। ତା ଛଡା ସେୟା ନ କରିକି ଯଦି ଗଣମାଧ୍ୟମ ଭାବେ ଯେ କୌଣସି ବ୍ୟକ୍ତିର ଚରିତ୍ର ଉପରେ ଯଦି ଆକ୍ଷେପ କରେ, ସେଟା ହଉଛି ଗୋଟେ ଅପରାଧ। ମାନେ ସେଟା ଗଣମାଧ୍ୟମ ବି ନୁହଁ, କୌଣସି ବ୍ୟକ୍ତି ବି ଯଦି କାହାର ଚରିତ୍ର ସମ୍ପର୍କରେ କିଛି ବି ଟିପ୍ପଣୀ ଦିଏ, ନିରାଧାର ଟିପ୍ପଣୀ କରେ, ତାହେଲେ ସେଟା ହଉଛି ଅବାସ୍ତବ, ଅବାନ୍ତର ଏବଂ ସେଟା ଗୋଟେ ଅପରାଧ ମଧ୍ୟ। ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଜଣେ ବ୍ୟକ୍ତିଙ୍କ ଚରିତ୍ରକୁ ସଂହାର କରିବା ଆଦୌ ଉଚିତ ନୁହଁ। ଗଣମାଧ୍ୟମର ଉଦ୍ଦେଶ୍ୟ ତା ନୁହଁ। ତେଣୁ ଚରିତ୍ର ସଂହାର କିମ୍ବା କାହାର କାହାକୁ କ୍ଷତି ଘଟେଇବା ଭଳି କାର୍ଯ୍ୟ କରିବା, ଏହା ଗଣମାଧ୍ୟମର ଉଦ୍ଦେଶ୍ୟ ନୁହଁ। ତେଣୁ ମୁଁ ତାକୁ ବିରୋଧ କରେ। ଗଣତାନ୍ତ୍ରିକ ପଦ୍ଧତି ବ୍ୟବସ୍ଥାରେ କୌଣସି ରାଜନୈତିକ ଦଳ ଗଣମାଧ୍ୟମକୁ ବୟକଟ କରିବା ଉଚିତ ନୁହଁ। ସେ କୋଉ ହିସାବରେ ବୟକଟ କରୁଛନ୍ତି, କଣ ପାଇଁ ବୟକଟ କରୁଛନ୍ତି, ଏହା ଅଲଗା କଥା, ତାହା ତାଙ୍କ ସପକ୍ଷରେ ଯାଇ ନପାରେ। କିନ୍ତୁ ଗଣତାନ୍ତ୍ରିକ ପଦ୍ଧତି ବ୍ୟବସ୍ଥାରେ ଯୋଉଠି ଗଣମାଧ୍ୟମର ସ୍ୱତନ୍ତ୍ରତା ରହିଛି ଏବଂ ଆମ ଦେଶରେ ଗଣମାଧ୍ୟମକୁ ଆମେ ସବୁ ପ୍ରକାର ଇଏ ଦଉଛେ, ଫ୍ରି ଦଉଛେ, ଆଉ ବାକ୍ ସ୍ୱାଧୀନତା ଆମର ଅଛି, ତେଣୁ ଏଇଠି ଆମେ ଗଣମାଧ୍ୟମକୁ ଇଏ କରିବା, ବୟକଟ କରିବା ଦ୍ୱାରା ପ୍ରକୃତ ଲୋକମାନଙ୍କ ପାଖେ ଯୋଉ ମେସେଜ ଯିବା କଥା ତାହା ଯାଇପାରିବ ନାହିଁ। ରାଜନୈତିକ ଲୋକମାନେ ଠିକ କହିଲେ, ଭୁଲ କହିଲେ, ମୁଁ କହିବି ଏଟା ଭୁଲ। ବ୍ୟକ୍ତିଗତ ଚରିତ୍ର କାଇଁ ସଂହାର କରିବ? ଇଏ ପବ୍ଲିକ ଫିଲ୍ଡରେ କାମ କରୁଛନ୍ତି ରାଜନୈତିକ ନେତାମାନେ, ପବ୍ଲିକ ରିପ୍ରେଜେଣ୍ଟେଟିଭ ହେବାକୁ ଚାହୁଁଛନ୍ତି। ପବ୍ଲିକଙ୍କ ପାଇଁ କିଏ କ'ଣ କରିଛି ସେଇଟା ତଣମା ହଉ, କିଏ ଭଲ କାମ କରିଛି, କିଏ ଖରାପ କାମ କରିଛି, କିଏ ଦେଶର ପାଣ୍ଠି ହଡପ କଲା, କିଏ ଦୁର୍ନୀତି କଲା, ସେଇ ବାବଦ ଥିବ। କିନ୍ତୁ ବ୍ୟକ୍ତିଗତ ଚରିତ୍ର, କିଏ ତା ପୁଅ ତା ଘରେ କ'ଣ ପାଠ ପଢୁଥିଲା ନ ପଢୁଥିଲା, ଏଗୁଡ଼ାକ ସବୁ ଆଲୋଚନା କରିବା ଉଚିତ ନୁହେଁ। କିନ୍ତୁ ସେଗୁଡ଼ାକ ସେଇ ରାଜନେତାମାନେ ହିଁ ବେଶୀ କରନ୍ତି, ପରସ୍ପର ବିରୁଦ୍ଧରେ ପରସ୍ପର ଚରିତ୍ର ସଂହାର ସେ ରାଜନେତାମାନେ ହିଁ ପବ୍ଲିକ ଫୋରମରେ କରନ୍ତି, ଗଣମାଧ୍ୟମକୁ ବ୍ୟବହାର କରିକିରି ତା ଜରିଆରେ ବି ନେତାମାନଙ୍କର ଚରିତ୍ର ସଂହାର କରାଯାଏ, ଯୋଉଟା କି ସେଟା ଦରକାର ନାହିଁ। ଆମେ ଦେଖିବା କଥା, ଜନସାଧାରଣ ଦେଖିବା କଥା, ନାଗରିକମାନେ ଦେଖିବା କଥା, ଅମୁକ ଲୋକଟି ଆମ ସମାଜ ପ୍ରତି କେତେ ଉପକାରୀ, ଆମ ଦେଶ ପ୍ରତି କେତେ ଉପକାରୀ, ଆମ ଲୋକଙ୍କ ପାଇଁ କେତେ ଉପକାରୀ, ଏଇଟା ପରିଚୟ ହେବା ଦରକାର। ତେବେ ସବୁଠାରୁ ବଡ଼ ଖବର ହେଲା ନିଜ ସ୍ୱାର୍ଥ ସାଧନ ପାଇଁ ବାବୁ କାହାର ବି ଚରିତ୍ର ସଂହାର କରିବାକୁ ପଛାନ୍ତି ନାହିଁ। ଅର୍ଥବଳ ସହ ବାହୁବଳରେ ବି ବାବୁ ବଳିଆନ, ନହେଲେ ମାହାଙ୍ଗା ଆଉ ପାଟକୁରାରେ ବିଧାୟକ ବିରୋଧ କରୁଥିଲେ ବି ଦଳର ମୁଖିଆଙ୍କୁ ଫେରାର ନ ହୋଇ ଜବରଦସ୍ତି ନିଜ ଟିଭିରେ ଲାଇଭ୍ କରି ଗୋଟେ ପାଣି ଟାଙ୍କି ଉଦ୍ଘାଟନ କରିବା ପାଇଁ ଯାଇନଥାନ୍ତେ।
ହଜାର ହଜାର କୋଟି ସରକାରଙ୍କ ଠାରୁ ବିଭିନ୍ନ କ୍ଷେତ୍ରରେ ଛାଡ଼ ନାଁରେ ଲୁଟି ନେଇଥିବା ବାବୁ ବୈଜୟନ୍ତ ପୁଣି ନିଜ ଅର୍ଥରୁ ନୁହେଁ ସାଂସଦ ପାଣ୍ଠିରୁ ନିର୍ମିତ ଏକ ପାଣି ଟାଙ୍କି ପାଇଁ ବିଧାୟକଙ୍କ ସହ ଏପରି ହଟହଟା ହୋଇନଥାନ୍ତେ। ଏବେ ନୁହେଁ, ନରେନ୍ଦ୍ର ମୋଦି ସରକାର ଆସିବା ଦିନଠୁ ବାବୁ ଟିକେ ଗେରୁଆ ଗେରୁଆ ହୋଇଛନ୍ତି। କେଉଁଠି ନା କେଉଁଠି ନବୀନଙ୍କୁ ହଟାଇ ନିଜେ ବିଜେପି ମଙ୍ଗ ଧରି ଗାଦି ମାଡ଼ି ବସିବା ସ୍ୱପ୍ନ ବାବୁ ଏବେ ଦିନରେ ବି ଦେଖିବା ଆରମ୍ଭ କରିଛନ୍ତି। ଏବେ ବି ବାବୁ ବହୁ ସରକାରୀ ଫାଇଦା ନେଉଛନ୍ତି। କହିବାକୁ ଗଲେ ବାବୁଙ୍କ ଅଷ୍ଟେଲ କେବୁଲ, ଯାହାକୁ ଏବେ ବି ଓଡ଼ିଶା ସରକାରଙ୍କ ବିଜୁଳି ବିଭାଗ ବୋହୁଛି, ଆଉ ମାସିକିଆ ଫାଇଦା ନେଉଛନ୍ତି ବାବୁ ବୈଜୟନ୍ତ। ୱାନ୍ କେବୁଲ ମେନି ସଲ୍ୟୁସନ, ବିଭାଗ ଆଉ ସରକାର ପରିଚାଳିତ ଅଫିସରଙ୍କୁ ଫୁସୁଲେଇ କାମ ହାସଲ କରିବାରେ ବାବୁ ମାହିର। ଯଦି କିଛି ବିଘ୍ନ ଘଟେ ତେବେ ବାବୁଙ୍କ ଟିଭିରେ ଚରିତ୍ର ସଂହାର ହେବ। ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ଏହି ଦସ୍ତାବିଜ ବୟାନ କହୁଛି ଡିଆଇଙ୍କ ଗୁମର କଥା, ଯିଏ ଓଟିଭିରେ ପାଣ୍ଡିଆନଙ୍କ ବିରୋଧରେ ଲାଞ୍ଚ ନେବାର ଅଭିଯୋଗ ଆଣିଥିଲେ। ଏହି ଦସ୍ତାବିଜ ହିଁ ବୟାନ କରୁଛି କେତେ ସଚୋଟ ସେ ଡିଆଇ, ଆଉ କିଭଳି ପ୍ରମାଣ କରୁଛନ୍ତି ନିଜ ସଚୋଟତାକୁ। ଏହି ଅଭିଯୋଗ ପ୍ରାୟୋଜିତ ନୁହେଁ ତ? ତେବେ ଗଣମାଧ୍ୟମର ଏଭଳି କାରନାମାକୁ ନେଇ କଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ, ନଜର ପକାନ୍ତୁ। ଗଣମାଧ୍ୟମ ଚରିତ୍ର ସଂହାର କରିବା ଉଚିତ ନୁହଁ। ରାଜନୈତିକ ମତାମତ ବା ଯାହା କିଛି ଅଛି ତାକୁ ଭଲ ଭାବରେ ମଧ୍ୟ ପରିବେଷଣ କରାଯାଇପାରିବ, କିନ୍ତୁ ରାଜନୈତିକ ମତାଦର୍ଶ ରଖିବା ଯଦି ଗଣମାଧ୍ୟମ ଅନ୍ୟ ଜଣଙ୍କୁ ଭଲ ନାହିଁ କରେ ସେଟା କଦାପି ଗ୍ରହଣୀୟ ନୁହଁ। ନାଇଁ, ରାଜନୈତିକ ଦଳ ବୈକଟ କାହିଁକି କଲା ସେଇଟାକୁ ଆଗ ବିଚାର କରିବା କଥା। ସେଇ ତ ଭଲରେ ଗଣମାଧ୍ୟମରେ ଯିବା ପାଇଁ, ଗଣମାଧ୍ୟମରେ ପଶିବା ପାଇଁ ଲୋକ ଯଦି ହାବ ହୁଅନ୍ତି ସେଥିପାଇଁ କାହିଁ ବୟକଟ କରିବାକୁ ଆସୁଛି ସେଇଟା ମଧ୍ୟ ଆଗ ବିଚାର କରିବା କଥା। ଯଦି ଗୋଟେ ରାଜନୈତିକ ଦଳ ନାଁରେ ରାଜନୈତିକ ଅଭିସନ୍ଧି ରଖି ବାରମ୍ବାର କୁଠାରାଧନା କରାଯାଏ, ତାକୁ ସେଠି ତାଙ୍କର ପକ୍ଷ ରଖିବାକୁ ସୁବିଧା ଦିଆନଯାଏ, ତାହେଲେ ସେ ରାଜନୈତିକ ଦଳ କ'ଣ କରିପାରିବେ? କୌଣସି ଗଣମାଧ୍ୟମ ବା କୌଣସି ବ୍ୟକ୍ତି କାହାର ଚରିତ୍ର ସଂହାର କରିବାର କୌଣସି ଆବଶ୍ୟକତା ନାହିଁ, ବା ଏଇଟା ନିହାତି ଅନୁଚିତ ଏବଂ ସେଇଟା ହେଉଛି ଗୋଟେ ଅପରାଧିକ କାର୍ଯ୍ୟ। କାହାର ଚରିତ୍ର ସଂହାର କରିବା, ସଂହାର ଅର୍ଥ ହେଉଛି ହତ୍ୟା ତ, ତେଣୁକରି ସଂହାର କରିବା ତା ନିଶ୍ଚିତ ଭାବରେ ଅନୁଚିତ ଏବଂ ତାହା ଗୋଟେ ଅପରାଧ। ତେଣୁ କୌଣସି ଗଣମାଧ୍ୟମ, କୌଣସି ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା ସାଧାରଣ ଜନତା ହଉ, ଇଭିନ୍ ଜଣେ ରାସ୍ତାର ଗୋଟେ ଭିକାରୀ ହେଲେ ବି ତାର ଚରିତ୍ର ସଂହାର କରିବାର ଅଧିକାର କାହାର, ନୈତିକ ଅଧିକାର କାହାର ନାହିଁ। ଗଣମାଧ୍ୟମର ଉଦ୍ଦେଶ୍ୟ ନୁହଁ କାହାର ରାଜନୈତିକ ବା କାହାର ବ୍ୟକ୍ତିଗତ ବା କାହାର ବ୍ୟବସାୟିକ ଏଇସବୁ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ, କିନ୍ତୁ ଯେଉଁ ପ୍ରସଙ୍ଗରେ ଆପଣ ପଚାରୁଛନ୍ତି ଏହାକୁ ନେଇ ଓଡ଼ିଶାରେ ଯୋଉଟା ଚାଲିଛି ଏକ ସମୂହ ଗଣମାଧ୍ୟମ ଯିଏକି ନିଜକୁ ଏକ ନମ୍ବର ବୋଲି କହୁଛି, ବହୁ ବର୍ଷର ଅଭିଜ୍ଞତା ରହିଛି, ଦୁଇ ଦଶନ୍ଧି ଧରି ସେମାନେ ଟେଲିଭିଜନ ଗଣମାଧ୍ୟମ ରହିଛି, ସବୁ ଗଣମାଧ୍ୟମ କଥା ହଉଛି ଯାହା ବି ହଉ, ଆଉ ଏଇମାନେ ସରକାରୀ ପୃଷ୍ଠପୋଷକତାରେ ସରକାରୀ ସହାୟତାରେ ନିଜକୁ ପରିପୁଷ୍ଟ କରିଛନ୍ତି, ନିଜ ସଂସ୍ଥାକୁ ମଧ୍ୟ ପରିପୁଷ୍ଟ କରିଛନ୍ତି, ରାଜନୀତିରେ ଫାଇଦା ପାଇଛନ୍ତି। ତ ଏବେ ଯେତେବେଳେ ସେଇଟା ହେଇପାରୁନାହିଁ ତ ସେଇଥିପାଇଁ ଏମାନେ ପୁଣି ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି। ତ ଏଇଟା ଆକ୍ଚୁଆଲି ତ ଚରିତ୍ର ହେଇଯାଇଛି ବିଶେଷ ଭାବରେ ମେନ୍ଷ୍ଟ୍ରିମ୍ ମିଡିଆ ବା ମୁଖ୍ୟ ସ୍ରୋତରେ ଥିବା ଗଣମାଧ୍ୟମ ଗୁଡ଼ିକର ପାଖାପାଖି ଏହି ଚରିତ୍ର ହେଇଛି। ଅଳ୍ପ ବହୁତେ ବିଭିନ୍ନ ମେନ୍ଷ୍ଟ୍ରିମ୍ ମିଡିଆ ଏଇଭଳି ଭାବେ ବ୍ୟବହାର କରୁଛନ୍ତି, ୟା ତ ଡାଇରେକ୍ଟଲି ରାଜନୈତିକ ଦଳ ଗୁଡ଼ିକର କାର୍ଯ୍ୟ କରୁଛନ୍ତି ବା ନିଜେ ଯୋଉ ଦଳ ରହିଛନ୍ତି ସେ ଦଳ ପାଇଁ କାର୍ଯ୍ୟ କରିକି ଅଲଗା ରାଜନୈତିକ ବା ଅଲଗା କୌଣସି ସରକାରୀ ବା ଅଲଗା ରାଜନୈତିକ ଦଳର ଅଧିକାରୀ ବା କର୍ମୀ ନେତାଙ୍କ ବିରୁଦ୍ଧରେ ଖବର କରୁଛନ୍ତି, ଏଇଟା କେବେ ବି ଗ୍ରହଣୀୟ ନୁହଁ। ଯାହା ଗଣମାଧ୍ୟମର ଏଥିକ୍ସ କହୁଛି ସେଥିରେ କୌଣସି ବ୍ୟକ୍ତିର ସେ ରାଜନୈତିକ ଉଦ୍ଦେଶ୍ୟ ହଉ କିମ୍ବା ଅନ୍ୟ ଯେକୌଣସି ଉଦ୍ଦେଶ୍ୟ ହଉ, କୌଣସି ଉଦ୍ଦେଶ୍ୟରେ ବି କୌଣସି ବ୍ୟକ୍ତି ଚରିତ୍ର ସଂହାର କରିବା ଜର୍ନାଲିଜିମ୍ ଏଥିକ୍ସ ର ବିରୋଧୀ। ତେଣୁ ଯଦି ଜଣେ ଏଥିକାଲ ଜର୍ନାଲିଜିମ୍ କରିବେ ତେଣୁ ସେମାନେ ଏଇ ପ୍ରକାରର କାର୍ଯ୍ୟରୁ ଦୂରରେ ରହିବା ଉଚିତ। ଆଉ ଗୋଟେ କଥା ହଉଛି ଯେକୌଣସି ଚରିତ୍ର ସଂହାର କଥା ଯେତେବେଳେ ଆସୁଛି ସେତେବେଳେ ଯାହା ଏଥିକ୍ସ ରେ ରହିଛି ଯେ ଆମର ଯୋଉ ସ୍ୱାଧୀନତା ଦିଆଯାଇଛି ପ୍ରେସ କୁ ବା ଗଣମାଧ୍ୟମକୁ, ତାହା ହଉଛି ଯୋଉ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ ଅଫ୍ ସ୍ପିଚ୍ ଆଣ୍ଡ ଆଇଡିଆସ, ସେଥିରେ ଯୋଉ ସମ୍ବିଧାନର 19 ଧାରାରେ ଯୋଉଟା ଅଛି ସେଥିରେ ଯୋଉ ରେଷ୍ଟ୍ରିକ୍ସନ୍ ସବୁ ରହିଛି, ସେଇ ରେଷ୍ଟ୍ରିକ୍ସନ୍ ଭିତରେ ରହୁଛି ଯେ କୌଣସି ଗଣମାଧ୍ୟମ କୌଣସି
ମିଥ୍ୟା ଖବର ଦେଇପାରିବନି, ଗଣମାଧ୍ୟମ କାହାର ଚରିତ୍ର ସଂହାର କରିପାରିବନି। ତେଣୁ ସେଇ ଦୃଷ୍ଟିରୁ ଯେକୌଣସି କାରଣ ପାଇଁ ମଧ୍ୟ ସେଇଟା ବାଞ୍ଛନୀୟ ନୁହେଁ। ଆଗରୁ ବାବୁ ବୈଜୟନ୍ତଙ୍କ ଟିଭି ସରକାରୀ ଟିଭି ଭାବେ ପରିଚିତ ଥିଲା। ଯୁଆଡ଼େ କୌଣସି ସରକାରୀ କାର୍ଯ୍ୟର ସିଧା ପ୍ରସାରଣ ଠାରୁ ଆରମ୍ଭ କରି ପାସ୍ ଦେବା ଭଳି ବହୁ ସୁବିଧା ଶାସକ ଦଳ ପ୍ରାଧାନ୍ୟ ଭିତ୍ତିରେ ଯୋଗାଇ ଦେଉଥିଲା। ତେବେ ଯେଉଁଦିନ ଠାରୁ ବାବୁ ବୈଜୟନ୍ତ ନିଜର ସ୍ୱାର୍ଥ ପାଇଁ ମୁହଁ ମୋଡ଼ିଲେଣି, ସେବେଠାରୁ କେଉଁଠି ନା କେଉଁଠି ବାବୁଙ୍କ ଟିଭି ସରକାରୀ ତଥା ବିଜେଡ଼ି ପାଇଁ ଶତ୍ରୁ ପାଲଟିଗଲା। ଆଉ ଖାସ୍ ସେଇଥିପାଇଁ ବିଜେଡ଼ି ଏବେ ବାବୁଙ୍କ ଟିଭିକୁ ବୟକଟ୍ କରିଛି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯାହାଙ୍କ ନାଁରେ ବାବୁ ଏବେ ଆଣିଛନ୍ତି ଅଭିଯୋଗ। ବାବୁ ପାଣ୍ଡିଆନ୍ କୁଆଡ଼େ ଦଳକୁ ପରିଚାଳନା କରୁଛନ୍ତି, ଆଉ ନବୀନ ମୋହରା ମାତ୍ର, ଆଉ ସେଥିପାଇଁ ପାଣ୍ଡିଆନ୍ଙ୍କ ଚରିତ୍ର ସଂହାର କରୁଛି ବୈଜୟନ୍ତଙ୍କ ପ୍ରମୁଖ ଗଣମାଧ୍ୟମ। ଖାଲି ପାଣ୍ଡିଆନ୍ଙ୍କର ନୁହେଁ, ଆଗରୁ ବି ପ୍ୟାରୀ ମହାପାତ୍ର, ବିଜୟ ପଟ୍ଟନାୟକଙ୍କ ଭଳି ଲୋକଙ୍କୁ ମଧ୍ୟ ଚାଣକ୍ୟ ଆଖ୍ୟା ଦେଇ ବହୁ ହଟହଟା କରିଛି ବାବୁଙ୍କ ଟିଭି। ଓଡ଼ିଶାରେ ଗରିବ ଚାଷୀ 500 ଟଙ୍କା ବିଜୁଳି ବିଲ୍ ଦେଇ ନପାରି ଆତ୍ମହତ୍ୟା କରୁଥିବା ବେଳେ ବାବୁ ବୈଜୟନ୍ତଙ୍କ ଶିଳ୍ପ ସଂସ୍ଥା କେଉଁ ଆଧାରରେ ହଜାର ହଜାର କୋଟି ଛାଡ଼ ନେଇଛନ୍ତି, ତାହା ପ୍ରଥମେ ତାଙ୍କ ଗଣମାଧ୍ୟମରେ ସ୍ପଷ୍ଟ କରନ୍ତୁ। ତେବେ ରାଜ୍ୟର ଏକ ପ୍ରମୁଖ ଗଣମାଧ୍ୟମ ଆଉ ଏକ ରାଜନୈତିକ ଦଳର ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଯାହା ଏବେ ଏକ କଳଙ୍କିତ ଇତିହାସ ହୋଇ ରହିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ୍ ଟିଭି.com। ନମସ୍କାର।